କୋରାପୁଟ ଜିଲ୍ଲାରେ ମହାପୋଷ୍ଟର ଜିଲ୍ଲାର ନାରାୟଣପାଟଣା ବ୍ଲକର ବିଭିନ୍ନ ସ୍ଥାନରେ ମହାପୋଷ୍ଟର ଲାଗିଥିବା ଦେଖିବାକୁ ମିଳିଛି। ନଭେମ୍ବର 7ରୁ 13 ତାରିଖ ଯାଏ ରୁଷ ବିପ୍ଲବଙ୍କ ଶହୀଦ ସପ୍ତାହ ପାଳନ କରିବାକୁ ପୋଷ୍ଟରରେ ଆହ୍ୱାନ କରାଯାଇଛି। କୋରାପୁଟ ଶ୍ରୀକାକୁଲମ ମାଓ ଡିଭିଜନ ତରଫରୁ ପୋଷ୍ଟର ମରାଯାଇଥିବା ଜଣାପଡ଼ିଛି। ଗତ 4 ତାରିଖରେ ମଧୁଗାଁରେ ପୋଷ୍ଟର ମାରି ନିଜର ଉପସ୍ଥିତି ଜାହିର କରିଥିଲା ଲାଲ ବାହିନୀ। ଆଜି ପୁଣି ନାରାୟଣପାଟଣାର ସରକାରୀ କାର୍ଯ୍ୟାଳୟରେ ଏଭଳି ପୋଷ୍ଟର ମାରି ପ୍ରଶାସନକୁ ଚ୍ୟାଲେଞ୍ଜ କରିଛନ୍ତି ମାଓବାଦୀ।